Hello everyone, welcome to my YouTube channel Cook with Dimple. ଯେତେବେଳେ ବି ଆମ ଘରେ କିଛି ବି ପରିବା ନଥାଏ, ସେତେବେଳେ ବେସନ ତରକାରୀ ବନାହୁଏ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବେସନର ଗୋଟେ ଖୁବ୍ ମଜାଦାର ରେସିପି। ଆଉ ଆକୁ ବନେଇବା ବହୁତ ସହଜ। ପୁରା କମ୍ ପରିଶ୍ରମ ଆଉ କମ୍ ଜିନିଷରେ ଏକଦମ ସ୍ପେଶାଲ୍ ରେସିପି କେମିତି ବନା ହୁଏ, ଆପଣ ଦେଖିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବନେଇବା ବେସନ ତରକାରୀ। ମୁଁ ଏଠି 1 କପ୍ ବେସନରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ପାଣି ଦେଇକି ପୁରା ପତଳା ବ୍ୟାଟରଟେ ବନେଇଛି। ଆପଣ ବି ପୁରା ପତଳା ବ୍ୟାଟର ହିଁ ବନେଇବେ। ଏଥିପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ କିଛି ବି ଦରକାର ନାହିଁ। ତାପରେ କଢ଼େଇରେ ମୁଁ ଅଳ୍ପ ଟିକେ ପାଣି ଆଉ ଲୁଣ ଦେଇକି ତାକୁ ଫୁଟେଇ ଦେଇଥିଲି। ତାପରେ ଏଠି ବେସନ ବ୍ୟାଟରଟାକୁ ପକେଇକି ଆମକୁ ତାକୁ ଏମିତି ଗୋଳେଇବା ପାଇଁ ପଡ଼ିବ। ଆଉ ବେସନ ବ୍ୟାଟରଟା ଖୁବ୍ ଜଲ୍ଦି ଗାଢ଼ା ହେଇଯାଏ। ତାକୁ ଏମିତି ଆପଣ ତାକୁ ଗୋଳେଇ ଚାଲିଥିବେ। ବେସନ ଯେପର୍ଯ୍ୟନ୍ତ କଢ଼େଇରୁ ଅଲଗା ନ ହେଇଛି, ସେଇ ପର୍ଯ୍ୟନ୍ତ ଆପଣ ତାକୁ ଏମିତି ଗୋଳେଇ ଚାଲିଥିବେ। ବେସନ ଭଲ ଭାବରେ ଜନ୍ତି ହେବା ପାଇଁ ପ୍ରାୟ 5ରୁ 7 ମିନିଟ୍ ଲାଗିବ। ଆଉ ଆପଣ ଦେଖିପାରୁଥିବେ, ସେଇଟା ଧୀରେ ଧୀରେ ଗାଢ଼ ହେଇଗଲାଣି। ଆଉ ଯେତେବେଳେ ସେଇଟା କଢ଼େଇରୁ ପୁରା ଅଲଗା ହେଇଯିବ, ଜାଣିବେ ସେଇଟା ପୁରା ପରଫେକ୍ଟ କୁକ୍ ହେଇଛି। ଆଉ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇବା ପାଇଁ କେବେ ବି ଭୁଲିବେନି। ବ୍ୟାଟରଟା ଯେତେବେଳେ ବନାଉଛନ୍ତି, ବିନା ଅଦା ରସୁଣ ପେଷ୍ଟରେ ଯଦି ଆପଣ କରୁଛନ୍ତି, ସେଇଟା ଖାଇଲା ବେଳକୁ ଜମା ବି ଭଲ ଲାଗିବନି। ଆଉ ଦେଖନ୍ତୁ, ଏଇଟା ପୁରା କଢ଼େଇରୁ ଅଲଗା ହେଇଗଲା। ଆଉ ମୁଁ ଏଠି ପ୍ଲେଟ୍ରେ ଅଳ୍ପ ଟିକେ ତେଲ ଲଗେଇକି ରଖିଥିଲି। ତାପରେ ଏଠି ଜନ୍ତା ହେଇଥିବା ବେସନଟାକୁ ସେ ପ୍ଲେଟ୍ ଉପରେ ରଖିଦେବେ ଆଉ ତାକୁ ଗୋଟେ ସେପ୍ ଦେଇଦେବେ। ସେପ୍ ଦେଇକି ତାକୁ ଆପଣ ଏମିତି ବାହାରେ କିଛି ସମୟ ରଖିପାରିବେ, ନାହିଁ ତ ତାକୁ ଫ୍ରିଜ୍ରେ କିଛି ସମୟ ରଖିଦେବେ। 5-10 ମିନିଟ୍ ରଖିଦେଲେ ସେ ପୁରା ଭଲ ଭାବରେ ସେଟ୍ ହେଇଯିବ। ମୁଁ ତାକୁ ତ ଫ୍ରିଜ୍ରେ ହିଁ ରଖିଦିଏ। ଆଉ ଫ୍ରିଜ୍ରେ ରଖିଦେଲେ ସେ ଜମା ବି ଭାଙ୍ଗିବନି, ଏମିତି ପୁରା ପନିର ଭଳିଆ ସେ ରହିବ। ତାକୁ ବାହାର କରିଦେବେ 5-10 ମିନିଟ୍ ପରେ ଆଉ ତାକୁ ଛୋଟ ଛୋଟ ଆପଣଙ୍କ ଯେଉଁ ସେପ୍ର ଦରକାର, ସେଇ ସେପ୍ରେ ତାକୁ କାଟିଦେବେ। ମୁଁ ତ ସ୍କୋୟାର ସେପ୍ରେ କାଟିଥିଲି। ଆପଣଙ୍କର ଯେଉଁ ସେପ୍ ପସନ୍ଦ, ସେଇ ସେପ୍ର କାଟିକି ତାକୁ ସାଙ୍ଗେ ସାଙ୍ଗେ ଆପଣ ତାକୁ ତେଲରେ ଭଲ ଭାବରେ ଛାଣିଦେବେ। ସେ ଯେତେବେଳେ ରେଡ଼୍ ହେଇଯିବ, ତାକୁ କାଢ଼ିଦେବେ। ତାପରେ ମୁଁ ଏଠି ଆଳୁକୁ ବି ଛୋଟ ଛୋଟ କରି କାଟିକି ତାକୁ ତେଲରେ ଛାଣିକି ନେଇଯାଇଥିଲି। ତାପରେ ସେଇ ସେମ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି କଟା ପିଆଜ ପକାଇଦେଲି। ପିଆଜ ଭାଜି ହେବା ପାଇଁ 2-3 ମିନିଟ୍ ସମୟ ଲାଗିବ। ଆଉ ପିଆଜ ରେଡ଼୍ ହେଇଯିବା ପରେ ସେଥିରେ ଆମେ ପକାଇବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ। ଆମେ ବେସନରେ ବି ଅଦା ରସୁଣ ପେଷ୍ଟ ପକାଇଥିଲେ ଆଉ ମସଲାରେ ବି ଅଦା ରସୁଣ ଆମେ ପେଷ୍ଟ ପକାଇକି ତାକୁ ଭଲ ଭାବରେ କଷିବା। ମୁଁ ଏଠି ଟମାଟୋଟା ପଛରେ ପକାଇବି। ଆପଣ ଯଦି ଚାହିଁବେ, ତାହେଲେ ଟମାଟୋ ଅଦା ରସୁଣ ପେଷ୍ଟ ସହିତ ଟମାଟୋକୁ ବି ପେଷ୍ଟ ବନେଇକି ପକାଇ ପାରିବେ। ମୁଁ ଏଠି ପଛରେ କିଚେନ୍ କିଙ୍ଗ ମସଲା ଆଉ ଟିକେ ଗରମ ମସଲା ପକାଇକି, ଜିରା ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ ତାକୁ କଷିବି। ମୁଁ ଏଠି ଛାଣିକି ରଖିଥିବା ଆଳୁକୁ ବି ମସଲାରେ ପକାଇ ଦେଇଛି ସେ କଷି ହେବା ପାଇଁ। ଆଉ ଯେତେବେଳେ ମସଲା ଆଉ ଆଳୁ ଭଲ ଭାବରେ କଷି ହେଇଯିବ, ତା ଦେହରେ ଆମେ ପାଣି ଦେଇକି ବେସନକୁ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ଏଠି ବେସନକୁ ଆଡ଼୍ କରିଦେଲି। ଆଉ 5-10 ମିନିଟ୍ ଫୁଟେଇଲା ପରେ ଆମର ରେଡ଼ି ହେଇଗଲା ବେସନ ଆଳୁ ତରକାରୀ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରନ୍ତୁ ଆଉ ଫଟାଫଟ ସର୍ଭ କରିଦିଅନ୍ତୁ ବେସନ ଆଳୁ ତରକାରୀ। ଦେଖିବା ପାଇଁ ପୁରା ଆମେଜିଂ ଲାଗୁଛି ନା? ଖୁବ୍ କମ୍ ପରିଶ୍ରମରେ, କମ୍ ଜିନିଷରେ ଫଟାଫଟ ବନେଇ ଦିଅନ୍ତୁ ବେସନ ଆଳୁ ତରକାରୀ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ରହିଲି, ଧନ୍ୟବାଦ।